ଜୟ ଜଗନ୍ନାଥ। ନମସ୍କାର। ପବିତ୍ର ଗୁରୁ ଦିବସ ଅବସରରେ ଆଜି ଆମ ପାଖରେ ଅଛନ୍ତି ଆମର ପ୍ରିୟ ଗୁରୁ, ଯିଏକି ଆମ ସଙ୍ଗୀତର ମହାସାଗର ଭିତରେ ଗୋଟେ ଛୋଟିଆ ସ୍ରୋତସ୍ୱିନୀ ହିସାବରେ ଗ୍ରହଣ କରୁଛନ୍ତି। ବିଶେଷ ଭାବରେ ନିଜର ସଙ୍ଗୀତମୟ ଜୀବନ କାଳ ଭିତରେ ଅନେକ ଶିଷ୍ୟ ସେ ସୃଷ୍ଟି କରିଛନ୍ତି, କିନ୍ତୁ ଏଇ ମୁନିଗୁଡ଼ାରେ ଆମ ଭଳି ଅକିଞ୍ଚନମାନଙ୍କୁ ସେ ସଙ୍ଗୀତର ସ୍ୱର ଲହରୀ ମଧ୍ୟରେ ହଜାଇ ଦେଇ ତଥାପି କିଛି ସଙ୍ଗୀତ ଜ୍ଞାନ ଆମ ଭିତରେ ପ୍ରବେଶ କରାଉଛନ୍ତି, ଯାହାଫଳରେ ଆମେ ତାଙ୍କର ଚିର ଋଣୀ। ଆଜି ଏହି ଅବସରରେ ଆମେ ଗୁରୁଙ୍କୁ ସମ୍ମାନ ଜଣାଇ, ଗୁରୁ ପରମ୍ପରାକୁ ଆମେ ସମ୍ମାନ ଜଣାଇ, ବିଶେଷ ଭାବରେ ପୂଜ୍ୟ ପୂଜା ମହୋତ୍ସବକୁ ଆମେ ସମ୍ମାନ ଜଣାଇ, ଆମେ ଏଇ କେତେଜଣ ଶିଷ୍ୟ ବିଶେଷ ଭାବରେ ଯାହାଙ୍କ ପାଖରୁ ଆମେ ସଙ୍ଗୀତର ଜ୍ଞାନ ଉପଲବ୍ଧି କରୁଛନ୍ତି ଏବଂ ଅନେକ କିଛି ଆଗକୁ ଶିଖିବାର ଆମେ ଅଭିପ୍ରାୟ ରଖିଛୁ। ସାର୍ ମଧ୍ୟ ନିରହଙ୍କାରୀ ଜଣେ ଦକ୍ଷ ସଙ୍ଗୀତଜ୍ଞ। ତା ସହିତ ସବୁଠାରୁ ବଡ଼ କଥା ହେଉଛି ଯେ ଠାକୁରଙ୍କର ଜଣେ ଅନୁକୂଳ ଚନ୍ଦ୍ର ଜଣେ ଭକ୍ତ ସିଏ। ତେଣୁ ଆଜିର ଏହି ପବିତ୍ର ଦିବସ ଅବସରରେ ଆମେ ସାର୍ଙ୍କ ଠାରୁ ସଙ୍ଗୀତର ମାଧ୍ୟମରେ କିଛି ଆଶୀର୍ବାଦ ଭିକ୍ଷା କରୁଛୁ। ଆଶା କରିବୁ, ଆମେ ଯାହା କିଛି ଛୋଟିଆ ଉପହାରଟେ ଗୁରୁଙ୍କ ପାଇଁ ଆଣିଛୁ, ଶିଷ୍ୟ ହିସାବରେ ବୟସ ବଡ଼ ହେଲେ ମଧ୍ୟ ଆମେ ତାଙ୍କ ପାଖରୁ, ଯେହେତୁ ସେ ଆମ ସଙ୍ଗୀତର ଶିକ୍ଷା ଦେଉଛନ୍ତି, ସେ ଆମର ଗୁରୁ, ତେଣୁ ଗୁରୁ ଦକ୍ଷିଣା ହିସାବରେ ଆମେ ଯାହା କିଛି ଆମେ ସାର୍ଙ୍କୁ ପ୍ରଦାନ କରିବୁ, ସେ ସାର୍ ଗ୍ରହଣ କରିବେ। ମୋ ସହିତ ଅଛନ୍ତି ଆମର ଶ୍ୟାମ ସାର୍, ଏପଟେ ନନ୍ଦିନୀ ଅପା ଅଛନ୍ତି, କୃଷ୍ଣ ସାର୍ ଅଛନ୍ତି, ଅଲେଖ ସାର୍ ଅଛନ୍ତି, ଆହୁରି ମଧ୍ୟ ଅନେକ ଶିଷ୍ୟ ସାର୍ଙ୍କର ଅଛନ୍ତି, ସୁଶାନ୍ତ ସାର୍ ମଧ୍ୟ ଅଛନ୍ତି, ଆଉ ଏପଟେ ଖୁରା ସାର୍ ମଧ୍ୟ ଅଛନ୍ତି। ତେଣୁ ଆମେ ସାର୍ଙ୍କ ଧୀରେ ଧୀରେ ଏବେ ନୂତନ ଭାବରେ ଯୁବପିଢ଼ି ହିସାବରେ ଆମେ ଶିକ୍ଷା ଗ୍ରହଣ କରୁଛୁ। ଆଶା କରିବୁ